ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଷ୍ଟ ଆମେ ସକାଳୁ ଉଠି ତିନି ଜଣ ରେଡ଼ି ହେଇଗଲୁ। କପିଳାସ ଅଭିମୁଖେ ଚାଲିଲୁ ଆମେ। ଆମର ଯାତ୍ରା ଆରମ୍ଭ ହେଇଗଲା। ଏଇଟା ଦେଖନ୍ତୁ, ଗୋଟେ ଗେଟ୍ ଖୋଲା କପିଳାସର, ଲେଖା ହେଇଛି ଯେଉଁଟାକି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବାସସ୍ଥଳୀ। ତ ଆପଣମାନେ ଭାବୁଥିବେ, ଏଇ ଗାଡ଼ିର ପଛେ ପଛେ ଆମେ କାହିଁକି ଚାଲିଛୁ? କାହିଁକି ନା ଏଇ ଗାଡ଼ିର ଆମ ସମସ୍ତ ଫ୍ୟାମିଲି ମେମ୍ବର ଅଛନ୍ତି। ଏତେ ସମୟ ଯାତ୍ରା ପରେ, ଏତେ ସମୟର ଅପେକ୍ଷା ପରେ ଶେଷରେ ଆସି ଆମେ ପହଞ୍ଚିଗଲୁ କପିଳାସରେ। ଏଇ ଦେଖନ୍ତୁ କପିଳାସର ଗେଟ୍। ଏପଟେ ଗଲେ 1352 ପାହାଚ ପଡ଼ିବ। ହେଲେ 1352 ପାହାଚ ଚଢ଼ି ଯିବା ପସିବୁଲ୍ ହେବନି। ସେଥିପାଇଁ ଯେପଟେ ଗାଡ଼ି ଛାଡ଼ୁଛନ୍ତି, ଆମେ ସେଇପଟେ ଗଲୁ। ଏ ଦେଖନ୍ତୁ, ସାଇଡ଼୍ରେ କେତେ ସାରା ମାଙ୍କଡ଼ ଅଛନ୍ତି, କେତେ ସାରା ଗଛ, ବାଦଲ ଗୁଡ଼ିକ ବି ପୁରା ପାଣି ଭଳିଆ ଦେଖାଯାଉଛି। ବହୁତ ହି ସୁନ୍ଦର ଲାଗୁଛି। ତ ଯିବାବେଳେ ରାସ୍ତାଟା ନା ବହୁତ ହି ବଢ଼ିଆ ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ତ ଏତେ ସମୟର ଯାତ୍ରା ପରେ ଆମେ ଆସି ମନ୍ଦିର ପାଖାପାଖିରେ ପହଞ୍ଚିଗଲୁ। ଏ ଦେଖନ୍ତୁ ଗେଲୁର ପିଇସି, ଗେଲୁର ପିଇସି ପୁଅ ଭାଇ। ଆଉ ସେଦିନ ବହୁତ ଭିଡ଼ ଥିବା ହେତୁ, ଟୁରିଷ୍ଟ ଆସିଥିଲେ, ସେଥିପାଇଁ ଆମକୁ ଦୂରରୁ ଗାଡ଼ି ରଖି ଛାଡ଼ିବାକୁ ହେଲା। ଯା ଆସିବାର ମେନ୍ ରିଜିନ୍ ହେଲା, ଗେଲୁର ଏଇଠି ଚୁଟି ପଡ଼ିବ। ତ ଗେଲୁର ଫାଷ୍ଟ ଚୁଟି ପଡ଼ିବ। ଯେତେବେଳେ ବାରିକ ଭାଇ ତା ମୁଣ୍ଡରେ ପାଣି ଆଉ ସାବୁନ ଲଗାଇ ଦେଇଛନ୍ତି, ତ ବହୁତ ସାରା କାନ୍ଦିଲା ସେ, ବହୁତ କାନ୍ଦିଲା। ତ ତାକୁ ଆମେ ସମସ୍ତେ ଆଡ଼ୁ ସାଡ଼ୁ କଥା କହି, ଯେତେ ଗେଲ କରି ତାକୁ ମାଇଣ୍ଡଟାକୁ ଡାଇଭର୍ଟ କରିବାକୁ ଟ୍ରାଏ କଲୁ, ହେଲେ ସେ ଶୁଣୁନଥାଏ। ତଥାପି କ'ଣ କରିବା, ବାଧ୍ୟ ହେଇକି ତାକୁ ମାଡ଼ି ବସିକି ଧରିଲୁ, ଯାହାଫଳରେ ତା ଚୁଟିଟା ପକା ସରିଗଲା। ଦେଖନ୍ତୁ ମନ୍ଦିରର ବାହାର ଫଟୋଟା କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରର ଥିଲା ସାମ୍ନାଟା। ଏ ଗେଲୁର ପିଇସି ତାକୁ ଗାଧେଇ ପାଧେଇ ଧରିକି ରେଡ଼ି କରିକି ଧରିଛନ୍ତି। ଏ ଦେଖନ୍ତୁ, ମନ୍ଦିରର ବାହାରୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଭିତରେ ତ ଫଟୋ ନେଇ ହେବନି, କାରଣ ବହୁତ ଭିଡ଼ ଥିଲା। ଭିଡ଼ିଓ ବି କରିହେବନି। ଦେଖନ୍ତୁ, ଟୁରିଷ୍ଟ ମାନେ ବି ଆସିବା ଷ୍ଟାର୍ଟ ହେଇଗଲେଣି। କାର୍ତ୍ତିକ ମାସ ବି ଚାଲିଛି। ଇଏ ଆମ ବାପା, ଇଏ ଆମ ବୋଉ, ଇଏ ଆମ ଭଣଜା ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମନ୍ଦିର ପୂଜା ସାରିକି ଆସିଲା ପରେ ଆମେ ସମସ୍ତେ ମିଶିକି ଫଟୋ ଭିଡ଼ିଓ ନେଲୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।